ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଦେଶ ଭାରତବର୍ଷରେ ଆମ୍ଭେମାନେ 1962 ମସିହା ପରଠାରୁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରୁଛେ। 1888 ମସିହା ଆଜିର ଦିନରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ହୋଇଥିଲେ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଓ ଆଦର୍ଶ ଶିକ୍ଷକ ଥିଲେ। ସେ ମଧ୍ୟ 1952ରେ ଭାରତର ଉପରାଷ୍ଟ୍ରପତି ଓ 1962ରେ ଭାରତର ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଜନ୍ମତିଥିକୁ ଆମ୍ଭେମାନେ ଗୁରୁ ଦିବସ ରୂପରେ ପାଳନ କରୁଛେ। ଆଜି ମଧ୍ୟ ସରକାରଙ୍କ ତରଫରୁ ଏହି ଦିନ କିଛି ମହାନ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ବା ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରାଯାଏ। ଗୁରୁମାନେ ଆମ ସମାଜର ମେରୁଦଣ୍ଡ। ସେମାନେ ସମାଜକୁ ଗଢ଼ି ତୋଳିବାରେ ପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷର, ମାତ୍ର ଅର୍ଥ ବ୍ୟାପକ। ଗୁର ଅର୍ଥ ଅନ୍ଧାର ଓ ରୁର ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧକାର ରୂପକ ଅଜ୍ଞାନରୁ ମୁକ୍ତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ତାହାଙ୍କୁ ଆମେ ଗୁରୁ ରୂପେ ପୂଜା କରୁ। ଆଜି ସମାଜରେ ଗୁରୁ ଶିଷ୍ୟର ସମ୍ପର୍କ ଆଗ ଭଳି ଆଉ ନଥାଇପାରେ। ତଥାପି କିଛି ମାତ୍ରାରେ ସଦ୍ଗୁରୁ ଓ ସଦ୍ ଶିଷ୍ୟ ଆଜି ବି ସମାଜରେ ଅଛନ୍ତି। ଗୁରୁ ବିନା ଜ୍ଞାନ ଅସମ୍ଭବ। ଆଜି ଆମ୍ଭେମାନେ ଗୁରୁ କାହାକୁ କହିବା? ପ୍ରଥମେ ବାପା ମା, ପରବର୍ତ୍ତୀ ସମୟରେ ଯିଏ ଆମକୁ ଶିକ୍ଷା ଓ ଦୀକ୍ଷା ଆଦି ଦେଇଥାନ୍ତି, ତାଙ୍କୁ ବି ଗୁରୁ ରୂପେ ମାନିନେବା ଉଚିତ। ଆହୁରି ମଧ୍ୟ ଯେଉଁ ବ୍ୟକ୍ତିତ୍ୱ ପାଖରେ ଆପଣା ଛାଏଁ ମଥା ନଇଁଯାଏ, ତାଙ୍କୁ ମଧ୍ୟ ଗୁରୁ ରୂପେ ମାନିନେବାରେ କୌଣସି ଅସୁବିଧା ନାହିଁ। ଗୁରୁ ଆମକୁ କେବଳ ଶିକ୍ଷା ଦିଅନ୍ତିନି, ବରଂ ଶିକ୍ଷା ସହ ଜୀବନ କେମିତି ଜୀଇଁବାକୁ ହୁଏ, ତାହା ମଧ୍ୟ ଶିଖାଇଥାନ୍ତି। ଆଜି ମଧ୍ୟ ସଦ୍ଗୁରୁଙ୍କ ପ୍ରେରଣାରେ ଆମ୍ଭେମାନେ ଆମ ଜୀବନରେ ଅଗ୍ରଗତି କରିପାରିବା। ଏତିକି କହିବି, ଗୁରୁ ଯୁଗେ ଯୁଗେ ସମ୍ମାନୀୟ। ତାଙ୍କ ଉପଦେଶକୁ ଆମ୍ଭେମାନେ ପାଳନ କରିବା ଉଚିତ। ଜୟ ଜଗନ୍ନାଥ।